ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋର ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ବହୁତ ବଡ଼ ଦୁଃଖ। ହଁ ମୁଁ ଆଜ୍ଞା, ଆଜି ଚିକି ରାମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯାନ୍ତି। ଦର୍ଶକ ବନ୍ଧୁ, ସେଥିରେ ରାମ ପୁରା ରକ୍ତମୁଖ ହୋଇଯାନ୍ତି ଆଉ ପ୍ରତିଶୋଧ ପାଇଁ ନିଜର ପୁଷ୍ପା ରୂପ ଧାରଣ କରନ୍ତି। ପୁରା ମ୍ୟାଟରଟାକୁ ମୁଁ ଭଲରେ ବୁଝିବି ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିନେବେ, ସବୁ ବୁଝିପାରିବେ। ନିଶ୍ଚିତ ଗାଡ଼ି ଧକ୍କା ହେଇ ପାହାଡ଼ି ତଳକୁ ଖସିଯାଉଛି। ରାମ ଚିକିଙ୍କ ହାତ ଧରି ପକେଇଛନ୍ତି। ସେତିକି ବେଳେ ଚିକି ରାମଙ୍କ ପାଖରେ ସେତିକି ସମୟ ନାହିଁ। ଇଂଲିଶ ମିଡିୟମ ମମ୍ମି ସେତିକି ସମୟ ଦେଇନି। ୟା ପରେ ରାମ ଚିକିର କୁହନ୍ତି, "I love you, my stupid girl, please, please, ତୁ ମୋତେ ଛାଡ଼ିକି ଯା।" ୟା ପରେ ଚିକି କୁହନ୍ତି, "I love you, my stupid boy." ୟା ପରେ ରାମଙ୍କ ହାତରୁ ଚିକି ଖସିଯାଆନ୍ତି ପାହାଡ଼ ସେ ଅନନ୍ତ ଗମ୍ଭୀର ଭିତରକୁ। ଚିକି ମରିବା ପରେ ରାମ ପୁରା ପ୍ରତିଶୋଧ ପରାୟଣ ହୋଇଯାଆନ୍ତି। ପୁଷ୍ପା ଟୁ ମୁଭି ପରି ରାମ ଅର୍ଦ୍ଧନାରୀଶ୍ୱରୀ ରୂପ ଧାରଣ କରିଛନ୍ତି। ପ୍ରତିଶୋଧ ରାଗରେ ରାମ କୁହନ୍ତି, "ମୁଁ ଚିକିର ପ୍ରକୃତ ଶତ୍ରୁ କିଏ, ମୁଁ ତାଙ୍କୁ ଚିହ୍ନି ଦେଇଛି। ମୁଁ ତାଙ୍କୁ ତାଙ୍କ ଅପରାଧର ଶାସ୍ତି ନିଶ୍ଚୟ ଦେବି।" ଦର୍ଶକ ବନ୍ଧୁ, ରାମ ଏମିତି ପୁଷ୍ପା ରୂପ ଧରି ଶତ୍ରୁମାନେ ଚିକିଙ୍କ ମୃତ୍ୟୁର ପ୍ରତିଶୋଧ ନେଇପାରିବେ, ଆପଣମାନଙ୍କୁ କ'ଣ ଲାଗୁଛି?